नमस्कार रोकठोक को आपन को स्वागत करछि मु दुर्गाशीष। आज जहां टॉपिक अछि गंजाम बेटिंग डीलिंग के बेटिंग होछि आईपीएल र बेटिंग, ये बेटिंग होछि क्रिकेट र बेटिंग, आ ए बेटिंग र डीलिंग अर्थात दुबई लिंक, आ दुबई रे ए बेटिंग र रिमोट कंट्रोल होछि पाकिस्तान रु थाई की कंट्रोल करूछि माफिया डन दाऊद इब्राहिम। दाऊद इब्राहिम आउ क्रिकेट ए संपर्क बहुत पुराना, जदि मन थी आपंकर 80 दशक शारजाह बसिकी मैच फिक्सिंग करूला दाऊद इब्राहिम। आउ जदि 2013 कथा कह जो मैच आईपीएल स्पॉट फिक्सिंग कथा आसीला बैटिंग कथा आसीला से दाऊद्र भाई अनीस इब्राहिम हाथ थी से मुंबई पुलिस जानवाक पाई आबुठ बड़ कथा हो घटन जत चेन्नई सुपर किंग्स आउ राजस्थान रॉयल्स को 2 वर्ष सस्पेंड होगा पड़ी श्रीसंत भली आउ किसी खेलाड़ी को भी बैन करा जाइथिला। ता सहित बड़ कथा होती राज कुंद्रा एवं बिंदु ना भी आसीला। ता पूर्व को जदि जीवा ताले 2000 मसीह जिते फिक्सिंग झड़ होता से भी जे थे सेट्टी जो सेट्टी को लेकिन से चर्चा होता शरद सेट्टी से भी दाऊद लोक थे दाऊद्र सहयोगी थे से घटना समस्त मन थी हांसी क्रोनियों कथा मन थी जहाँ मृत्यु होता गोटे हेलिकप्टर आक्सीडेट्रे सहित से अजरुद्दीन अजय जाडेजा एम ना भी आसी अभोग बीसीसीआई बैन भी करा एवं बड़ कथ आईपीएल चली तार चेर लंबू बैटिंग को लेकिन जहाँ को लेकिन आज आम जो प्रसंग रही गंजाम बैटिंग डीलिंग डिबेट को आरंभ करी वितर्क को आरंभ करी कि प्रथम आम रिपोर्टर पीताम्बर जाणि नवा जे पूरा घटनाक्रम कौन आभि भाव दुईज को गिरफ्त कर बेटिंग अभियोग ब्रह्मपुर पुलिस प्रथम शुणु पीताम्बर कौन कौन वर्तमान चारिआड़े चली आईपीएल क्रेज यार भितर निश्चित भाव प्रत्येक क्रिकेटर खेल देखापी जो भी भाव में क्रिकेट प्रेमी मैंने अन बस था किंतु सबुठ गुरुत्वपूर्ण कथ आईपीएल खेल की विभिन्न लोक मैंने विभिन्न व्यक्ति मैंने व्यावसायिक पेठस्थल भावती आईपीएल मैच को लेकिन कहीं जो भाव में आईपीएल सट्टाबाजी चले से ही सट्टाबाजी जो आईपीएल विभिन्न स्तर में बैटिंग पड़े आई बैटिंग सुरक्षा खोजी पाई ब्रह्मपुर पुलिस आपन को निश्चित भाव देखाइबि जे विगत 2 दिन है ब्रह्मपुर पुलिस विभिन्न स्थान में खोलताड़ जारी रही अंपटे जो भाई भाव में आईपीएल क्रेज को लेकिन जे कि भाव में आईपीएल बाजी पड़ू बा आईपीएल जो लक्ष लक्ष कोटी कोटी टंका जो भाव में बाजी लगुच्छी से ही भाव में आईपीएल सट्टा को लेकिन प्रत्येक लोक मैंने युवपीढ़ी मैंने विशेष भाव प्रभावित होती परिप्रेक्षी देखा जो आईपीएल पुलिस जो भाव में ठाब कर ब्रह्मपुर पुलिस की बड़ सफलता मिली दुईज को ब्रह्मपुर पुलिस एथपाई गिरफ्त कर वर्तमान मुझे रही घोषणी नुआंगा स्थित भाव में गणेश नगर जो किंग जा लालीचारिक घर आगर रही पूरा चित्र मुझे देखा विगत 2 दिन है ब्रह्मपुर पुलिस जो भाव निजे ब्रह्मपुर एसपी एवं विभिन्न पुलिस अधिकारी मैंने आसी घर चढ़ाउ कर जो भाई भाव में लियाचारी गिरफ्त करमतीक नगद पखापाखि 33,61,200 टंका जबत कर सहित जो भाव में मोबाइल 4टी जबत कर प्रत्येक स्तर को पुलिस छानबीन करे चेर लंबी ए परिप्रेक्षी निश्चित भाव आज पुलिस तार खोलताड़ जारी रखी पूरा घटना एमती जो भाव में पुलिस प्रथम सूत्र सुराग पाई जेहेतु दसला आईपीएल खेल चली खेल चल परिप्रेक्षी विगत किसी वर्ष अर्थात 6-7 वर्ष ये थे मो सहयोगी ब्रह्मपुर रिपोर्टर पीताम्बर जे कहते जे कि भाव ये जो बेटिंग केस रे ब्रह्मपुर दुई जन गिरफ होती जहाँ सूचना आस 33 लक्ष टा 10 लक्ष टा जहाँ जबत कर जो एमाउंट अच्छी से एमाउंट को लेकिन बर्तमान खोलताड़ भी आगे बढ़ुच्ची मो सहित जो मैंने परिचय करदे मो सहित सामिल होती पूर्वतन पुलिस डीजी श्रीयुक्त संजीव मारिक मो सहित अच्छा ब्रह्मपुर आईनजीवी श्रीयुक्त सतीश पाणिग्राही और मो सहित सामिल होती आईटी एक्सपर्ट श्रीयुक्त लिंगराज सेठी प्रथम आरंभ करने चाहिए श्रीयुक्त संजीव मारिक आपण ब्रह्मपुर रे ए जो बैटिंग ए बैटिंग रो कथा किसी नुह आईपीएल आसे विभिन्न समय आईपीएल बैटिंग हुए किंतु ए जो सफलता मिली यहाँ गोटे सफलता कहींपर ना आम खाली लोकाली धरीपर कि किंग पाखु जापर ना श्रीयुक्त मारिक एटा मैंने गोटे छोट आकार रोचे बैटिंग एटा गोटे आप जहाँ आपनर आरंभ रे गोटे इंट्रोडक्शन दे कि
2013 କେମିତି ସେ ସମୟ ଶ୍ରୀଶାନ୍ତ ଥିଲେ ଯେ ସେ ଧରା ପଡ଼ୁଥିଲେ ଆଉ ସେ କ'ଣ ହେଇଥିଲା କି ବ୍ୟାଟିଂ ଦୁଇ ପ୍ରକାର ପ୍ରାୟ ହୁଏ, ଗୋଟେ ଟୋଟାଲ ମ୍ୟାଚ୍ରେ ଗୋଟେ 6 ଓଭରର କଥା ହେଉଛି, 6 ଓଭରରେ କେତେ ରନ୍ ବନାଇବ। ତ ସୁଶାନ୍ତକୁ ଯେ କେସ୍ରେ ଯେ ପଡ଼ୁଥିଲେ ଏ 6 ଓଭରରେ ସେ ବଲ୍ ଢିଲା କରିଦେଲା, ଯେହେତୁ କି ବେଶୀ ରନ୍ ମାଡ଼ି ହେବ ସେଥିପାଇଁ ସେ ଯାଇଥିଲେ ତା ସାଙ୍ଗେ ଦୁଇ ଲୋକ। ଆଉ ତ ଏଇଟା ଇଣ୍ଟରନ୍ୟାସନାଲ ଇଏରେ ବହୁତ ହେଉଛି, ଗୋଟେ କଥା ନି ସବୁଦିନ ଏ କିଛି ଗୋଟେ ମାସ ପୂର୍ବରୁ ଦେଖିବେ ତ ପ୍ରାୟ ବହୁତ କେସ୍ ହେଇଛି। ଆପଣ ଦେଖନ୍ତୁ 23-9 6 ବାଙ୍ଗାଲୋର ଆରେଷ୍ଟ ହେଇଥିଲା, ତାପରେ 26-9 ଖାଲି ଏଠି କୋଜିକୋଟରେ ଆସାମ ସେଇଟା ଆରେଷ୍ଟ ହେଇଥିଲା 9 ଲୋକ, 5-10 3 ଲୋକ ଆରେଷ୍ଟ ହେଇଥିଲେ ବିଜୟୱାଡ଼ାରେ, ଆଉ ସେମାନେ ଗୋଟେ ଆପ୍ଲିକେସନ୍ ବି ୟୁଜ୍ କରନ୍ତି, ତାର ଗୋଟେ ଆପ୍ଲିକେସନ୍ ରହେ, ତାକୁ କହନ୍ତୁ ବ୍ୟାଟ୍ 365 10XCH ଆଣ୍ଡ 9CHX। ତାପରେ 3-10 ମହାରାଷ୍ଟ୍ରରେ ରାୟଗଡ଼ରେ ଧରା ପଡ଼ୁଥିଲେ, 12-10 ଇଏ ହାଇଦ୍ରାବାଦରେ ଧରା ପଡ଼ୁଥିଲେ, ଆଉ 4-5 ପୂର୍ବରୁ ଆପଣ ଗଞ୍ଜାମ ବାଲାଜୀ ଧରା ପଡ଼ିଛନ୍ତି। ୟାର ଯେହେତୁ ଓଡ଼ିଶାରେ ସେ ସେଟଅପ୍ ନାହିଁ, ସେଥିପାଇଁ ସେ ବର୍ଡ଼ରରେ ରଖୁଛି, ଯାହାତେ କି ତାର ଚେର ଭାଇଜାଗ ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି, ଫୋନ୍ ଲିଙ୍କରେ ଦେଖା ପଡ଼ୁଛି। ତ ଏଇଟା ବହୁତ କମେଣ୍ଟ ବହୁତ ଚାଲୁଛି, ମାନେ ଆପଣଙ୍କୁ ଗୋଟେ ଇଏ କହୁଛି କି ଏ ଯେଉଁ ଯେତେ ଏଇଟା ଖର୍ଚ୍ଚ କେତେ ହେଉଛି, ବ୍ୟାଟିଂର ଗୋଟେ ଆଇନରେ ଯିଏ ଅଛି ବହୁତ ଷ୍ଟ୍ରିକ୍ଟ ଆଇନ, ତା ବିରୁଦ୍ଧରେ ନାହିଁ ଗୋଟେ ଷ୍ଟ୍ରିକ୍ଟଲି କ'ଣ ଗ୍ୟାମ୍ବଲିଙ୍ଗ ତାକୁ ପ୍ରୋହିବିଟ୍ କରୁନାହିଁ। ଆପଣ ଦେଖିବେ କ'ଣ କହୁଛି କି ଗ୍ୟାମ୍ବଲିଂ ଗୋଟେ ବେଳେବେଳେ ବହୁତ ଲୋକ ଚ୍ୟାଲେଞ୍ଜ କରିଛନ୍ତି କି କ୍ରିକେଟଟା ହେଉଛି ସ୍କିଲ୍ ଗେମ୍, ଏଇଟା ଗୋଟେ ଇଏ ନାହିଁ, ମାନେ ଚାନ୍ସ ଗେମ୍ ନାହିଁ ସ୍କିଲ୍ ଗେମ୍। ତଥାପି ପୋଲିସବାଲା କେସ୍ କରୁଛନ୍ତି, 420 ଲଗାଉଛନ୍ତି, 465 468 ଫର୍ଜରି ପାଇଁ। ଫର୍ଜରି କ'ଣ ହେଉଛି କି ସିମ୍ କାର୍ଡ ଗୁଡ଼ିକ ଯେ ଫର୍ଜି ନାମରେ ସେମାନେ ନେଉଛନ୍ତି। ବହୁତ ଭଲ ଇନଫର୍ମେସନ୍ ଦେଲେ ଶ୍ରୀ ତୋମାରି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଆସିବା ପାଇଁ ଚାହିଁବି ଶ୍ରୀ ସେଠୀ ଆପଣଙ୍କ ପାଖକୁ। ପ୍ରଥମେ କୁହନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ଫିକ୍ସିଂ ହେଉଛି ବା ବେଟିଂ ହେଉଛି, ଆଇପିଏଲ୍ ବେଟିଂ ଯେଉଁ କଥା କୁହାଯାଉଛି, ସେଇଟା ଟେକ୍ନିକାଲି କେମିତି ହେଉଛି, ବେଟିଂର ମୋଡସ୍ ଅପରେଣ୍ଡିଟା କ'ଣ? ଦେଖନ୍ତୁ, ବେଟିଂ ଗୋଟେ ଆମେ ଛୋଟବେଳକୁ ଟିକେ ଆମେ ଆମ ଗ୍ରାଉଣ୍ଡ ଲେବୁଲ୍ରେ ଯିବା। ଫାର୍ଷ୍ଟ ଆମେ ଯେତେବେଳେ ରଜ, ଆମର ଗୋଟେ ଓଡ଼ିଆର ଗୋଟେ ନୂଆ ପର୍ବ, ରଜ ବେଳେ ବି ଆମେ 10 ଟଙ୍କା ଦେଇକି ବେଟିଂ ଲଗାଉ, ୟା ଲୁଡ଼ୁରେ ଯେତେବେଳେ ବେଟିଂ ଲଗାଉ, ଦ୍ୟାଟ୍ ତାକୁ ଯଦି ଆମେ ବଡ଼ ଲେବୁଲ୍କୁ ନେଇଯିବା ସେଇଟା ଗୋଟେ ବେଟିଂ ଆମେ କହିପାରିବା। ତ ତା ମଧ୍ୟରେ ମୁଁ କହିବି ଯେଉଁ ଏଇ ଆଇପିଏଲ୍ ବେଟିଂ ଯେଉଁ ଆମେ 365 ଯେଉଁଟା କହିଲେ ସାର୍, କିମ୍ବା 9XM କହିଲେ, ଏଇଟା ତ ଗୋଟିଏ ଯୋଡ଼ିଏ ସାର୍ କହିଲେ, ୟାର 100+ ଆପ୍ଲିକେସନ୍ସ ଅଛି ଯେଉଁଥିରେ କି ସେଇମାନେ ଡିଫରେଣ୍ଟ ଆଇପିଜ୍ ବା ଫ୍ଲକ୍ଚୁଏଟେଡ୍ ଆଇପିଜ୍ ୟୁଜ୍ କରନ୍ତି। ଯଦି ଆପଣ ଗୋଟେ ମାନେ ଫର୍ଜରୀ ସିମ୍ ଆଣୁଛନ୍ତି, ତାକୁ ୟୁଟିଲାଇଜ୍ କରୁଛନ୍ତି, ତାଙ୍କର ପ୍ରତିଟି ଆସ୍ପେକ୍ଟ, ଆଇପି ଆଡ୍ରେସ୍ଠୁ ଆରମ୍ଭ କରି ଆଇପିଡିଆର୍ଠୁ ଆରମ୍ଭ କରି ସେମାନଙ୍କ ଲୋକେସନ୍ ଟ୍ରାକିଂ, ଏଭ୍ରିଥିଙ୍ଗ୍ ସେ କ୍ୟାନ୍ ଜଜ୍। ଆପଣ ସେ ଆପ୍ଲିକେସନ୍ ସେମାନେ ଜଜ୍ କରିପାରିବେ, ଆଉ ସେ ଆପ୍ଲିକେସନ୍ ଏଣ୍ଟ୍ରି କରିବା ପାଇଁ ବା ବେଟ୍ ଲଗାଇବା ପାଇଁ ଆପଣ ଗୋଟେ ସର୍ଟେନ୍ ଆମାଉଣ୍ଟ ଦେବାକୁ ପଡ଼େ। ତ ମିନିମମ୍ ସର୍ଟେନ୍ ଆମାଉଣ୍ଟ ଦେଲା ପରେ ଆପଣ ଗୋଟେ ସର୍ଟେନ୍ ଆମାଉଣ୍ଟର ବେଟ୍ ଲଗାଇ ପାରିବେ। ଆଉ ସାର୍ ଯେଉଁ କହିଲେ ଯେ ଗୋଟେ ଓଭର୍ ୱାଇଜ୍, ଆକ୍ଚୁଆଲି ସେଇଟା ବଲ୍ ୱାଇଜ୍ ବି ଅଛି, ଓଭର୍ ୱାଇଜ୍ ବି ଅଛି, 50% ଅଛି ଜଣଙ୍କ ପର୍ଫମାନ୍ସ ଉପରେ, ଯେମିତି ସ୍କିଲ୍ ବେସ୍ଡ ଅର୍ ସେମାନଙ୍କ ଟେକ୍ନିକାଲି ବେସ୍ ଧରି ନିଅନ୍ତୁ, ଜଣେ ଚାହୁଁନଥିବ ମ୍ୟାଚ୍ ଜିତେଇବା ପାଇଁ, ତା ପାଇଁ ସେ କ'ଣ କରିବା ଉଚିତ, ଆଉ ଗୋଟେ ଓଭର୍ରେ କ'ଣ ବ୍ୟାଟ୍ କରିବ, କ'ଣ ବୋଲ୍ କରିବ, ଦେର୍ ଇଜ୍ ମେନି ଷ୍ଟାଫ୍ସ, ତାଙ୍କର ଡିପେଣ୍ଡ କରେ ତାଙ୍କର ପର୍ଫମାନ୍ସ ଉପରେ। ତ ପର୍ଫମାନ୍ସ ୱିକ୍ କରିବା ବା ଷ୍ଟ୍ରେନ୍ଥ କରିବା, ତାଙ୍କର ଓଭିଅସ୍ଲି ସେ ଆପ୍ଲିକେସନ୍ରେ ସବୁ ଷ୍ଟ୍ରେନ୍ଥେନ୍ ଥାଏ ଯେ ଆମେ ଯଦି ଏଇ ପୋଜିସନ୍ରେ ଆମେ ଏତିକି ବ୍ୟାଟ୍ ଲଗାଇଲେ, ଧରି ନିଅନ୍ତୁ ଗେମ୍ ଚାଲିଛି 10 ଓଭର, ଯେତେବେଳେ ଷ୍ଟାର୍ଟ ହେବ ଗେମ୍ ଆପଣ ଗୋଟେ କମ୍ ଆମାଉଣ୍ଟ ଲଗାଇବେ, ଯେତେବେଳେ 5 ଓଭର ପଡ଼ିବ ତାପରେ ଆପଣ ସେକେଣ୍ଡ ଆମାଉଣ୍ଟ ଲଗାଇବେ, ଯେତେବେଳେ 15 ଓଭର ପଡ଼ିବ ଆଉ ଗୋଟେ ସେକେଣ୍ଡ ଆମାଉଣ୍ଟ ଲଗାଇବେ, ଯେତେବେଳେ 19 ଓଭରରେ ମ୍ୟାଚ୍ ଦେବେ ଆପଣ ଗୋଟେ ବଡ଼ ଆମାଉଣ୍ଟ ଲଗାଇବାକୁ ପଡ଼ିବ। ତ ଏ ଡିପେଣ୍ଡ କରେ ଯେତେ ମ୍ୟାଚ୍ ମତଲବ ଯେତେ ଆଗ୍ରେସିଭ୍ ରହିବ ବା ଯେତେ ମାନେ କୁହନ୍ତୁ ସଂଘର୍ଷପୂର୍ଣ୍ଣ ରହିବ, ସେହି ସମୟରେ ଯେଉଁ ଫିକ୍ସିଂଟା ମ୍ୟାକ୍ସିମମ୍ ହେଇଯାଏ। ତ ସେଇ ଯେଉଁ ଫିକ୍ସିଂକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ସେମାନେ ରିଅଲ୍ ଟାଇମ୍ ଆପ୍ଲିକେସନ୍ସ ୟୁଜ୍ କରନ୍ତି ବା ରିଅଲ୍ ଟାଇମ୍ ମନିଟରିଂ ୟୁଜ୍ କରନ୍ତି, ଯେଉଁଟାର ଆପ୍ଲିକେସନ୍ ହେଉଛି 365 ଆପଣ କହିପାରିବେ ବା ମେନି ଆପ୍ଲିକେସନ୍ସ ଆପଣ ଦେଖିପାରିବେ। କିନ୍ତୁ ଯେଉଁ ଆସିଲା ଯେ ଟ୍ରାପ୍ କରିବା କଥା, ଯେକୌଣସି ଜାଗାରେ ଆପଣ ଟ୍ରାପ୍ କରିବାକୁ, ଯେଉଁ କମନ୍ ମ୍ୟାନ୍ ମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସେମାନେ ସ୍ମଲ୍ ସ୍ମଲ୍ରୁ ଧୀରେ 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 ଏଥିରୁ ଇନଭଲ୍ଭ ହେଇଥାନ୍ତି, ଆଉ ଏମାନଙ୍କ ପାଇଁ ବହୁତ ସାରା ନେଟୱାର୍କ କାମ କରେ। ନେଟୱାର୍କ ମାନେ ଲୋକାଲ ଲିଙ୍କ୍ସ ଅଛି, ଆପଣ ଯେମିତି କହିଲେ ଭାଇଜାଗଠୁ ଆରମ୍ଭ କରି ହାଇଦ୍ରାବାଦଠୁ ଆରମ୍ଭ କରି ମୁମ୍ବାଇ ଲିଙ୍କ୍ସ ପର୍ଯ୍ୟନ୍ତ ଅଛି, ତ ଡେଫିନେଟଲି ସେମାନେ ସମସ୍ତଙ୍କ ଲିଙ୍କ୍ ଅନୁସାରେ କାମ କରନ୍ତି। ଆଉ ଦ୍ୟାଟ୍ ୱାଜ୍ ଏ ଗ୍ରୁପ୍,
ଯେଉଁଟାକି ଆମେ କହୁଛୁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ ଏନି ଗ୍ରୁପ୍, ଯେଉଁଟାକି ଆଗରୁ ଆମର ଟେକ୍ନିକାଲି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଗକୁ ଲଞ୍ଚ କରିବାକୁ ଯାଉଛି, କଣ୍ଟେଣ୍ଟ ପ୍ୟୁରିଫିକେସନ୍ ବାଇ ISP ପ୍ରୋଭାଇଡର୍ସ, ଯଦି ସେଇଟା କରାଯାଏ ଡେଫିନେଟଲି ଆମକୁ କିଛି ଟ୍ରାପ୍ କରିବା ଆମର ଇଜିଅର୍ ହେବ। କିନ୍ତୁ ଆମେ ଏଇଟା ଡି ଲିଙ୍କ୍ ଏଇ କଥା ଏଥିପାଇଁ ଆଣୁଛୁ, ଯେହେତୁ ଆଜି DIG ନିଜେ କହୁଛନ୍ତି ଯେ ୱେଷ୍ଟବେଙ୍ଗଲ ସହିତ ଏଇଟା ଦୁବାଇ ଲିଙ୍କ୍ ରହୁଛି, ଆଉ ସମସ୍ତେ ଜାଣିଛନ୍ତି ଦୁବାଇରେ ମେନ୍ ଯେଉଁ ସଟ୍ଟା ବଜାର କୁହନ୍ତୁ ବା ଏ ଯେଉଁ ମ୍ୟାଚ୍ ଫିକ୍ସିଂ, ସ୍ପଟ୍ ଫିକ୍ସିଂ ଆଉ ବେଟିଂ କଥା ଆସୁଛି, ତାକୁ କଣ୍ଟ୍ରୋଲ କରୁଛି ଦାଉଦ ଇବ୍ରାହିମ। ତା ଭାଇ ଅନିସ ଇମ୍ରାଇମ୍ କଥା ବି ଆସିଥିଲା 2013। ତା ପୂର୍ବରୁ ସାରଜାହାରେ ବସିକି ମ୍ୟାଚ୍ ଦେଖନ୍ତି ଦାଉଦ ଇବ୍ରାହିମ ତାଙ୍କ ଡି କମ୍ପାନୀ ଆଉ କିଭଳି ଫିକ୍ସିଂ କରନ୍ତି, ଏଇଟା 80 ଦଶକରେ ବେ ଚର୍ଚ୍ଚାକୁ ଆସିଥିଲା। ସେଥିରେ ବହୁତ ନାମୀ ଦାମୀ ହସ୍ତୀଙ୍କ ନାଁ ବି ଆସିଥିଲା। ମୁଁ ଆସିବି ଶ୍ରୀଯୁକ୍ତ ସତୀଶ ପାଣିଗ୍ରାହୀ ଆଇନଜୀବୀ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ ଯେଉଁ ବେଟିଂ କଥା କୁହାଯାଉଛି, ଅନଲାଇନ୍ ବେଟିଂକୁ ନେଇକି ନିର୍ଦ୍ଦିଷ୍ଟ ଆଇନ ଅଛି କି ଯେ ଅନଲାଇନ୍ ବେଟିଂରେ ଏଇ ଏଇ ଦଫା ଅଛି, ଏଇଆ ଏଇଆ ହେବ ବୋଲି, ଏମିତି କିଛି ସ୍ପେସିଫିକ୍ କରାଯାଇଛି ନା ଗୋଟେ ଗ୍ରେ ଏରିଆ ରହିଯାଉଛି ଲରେ? ନାଇଁ, ସେମିତି କିଛି ଆଇନ ନାହିଁ ଅନଲାଇନ୍ରେ ନାହିଁ। ITI ବର୍ତ୍ତମାନ ଆମେ କେବଳ ITI ଆକ୍ଟକୁ ହିଁ ଇନଭଲ୍ଭ କରିବାକୁ ପଡ଼ିବ। IPC ରହିଛି, ଚିଟିଂ କେସ୍ରେ ହିଁ ତାକୁ ବୁକିଂ କରାଯାଏ, ଏବଂ ଆପଣଙ୍କ ସ୍ପେସିଫିକ୍ ସେମିତି କିଛି ଲ ନାହିଁ। ଏହାକୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍, ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଯେଉଁଠିକି ସରକାରଙ୍କୁ ପାର୍ଲାମେଣ୍ଟ ବର୍ତ୍ତମାନ ନିର୍ଦ୍ଧାରିତ କରିବାକୁ ପଡ଼ିବ ଗୋଟେ ଲ। ଅନଲାଇନ୍ ବେଟିଂରେ ଯେଉଁଟାକ ହେଉଛି ଗେମ୍, ଏଇଭଳିଆ ବେଟିଂ ଯାକ IPL ବେଟିଂ ଯେମିତି ହେଉଛି, ତାକୁ ତା ପାଇଁ ଗୋଟେ ସ୍ପେଶାଲ ଲ ତିଆରି କରିବାକୁ ପଡ଼ିବ। ନଚେତ୍ ଏଇ ଯେଉଁ ଚାଲିଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ୍ ରହୁଛି, ଏଇ ଇଣ୍ଟରନ୍ୟାସନାଲ ଲିଙ୍କ୍କୁ ଆପଣ କେବେ ହେଲେ ମଧ୍ୟ ସରକାର ତାକୁ କବ୍ଜାକୁ ନେଇପାରିବ ନାହିଁ। ଏଇଟା ଆଜି ନାହିଁ, ଯେଉଁ ଆରମ୍ଭ ହୋଇଛି IPL ଷ୍ଟାର୍ଟ ହେବା ଦିନଠାରୁ କିମ୍ବା ତା ପୂର୍ବରୁ ଏଇଟା ଚାଲିବ, ଏଇଟା ଏମିତି ହିଁ ଚାଲି ରହିଥିବ, ଏହାକୁ ବନ୍ଦ କରାଯାଇପାରିବ ନାହିଁ। ତାହେଲେ ଏବେ ଯେଉଁମାନେ IPL ବେଟିଂ ଯେଉଁ ଅଭିଯୋଗ ଆସୁଛି ବା ଯେଉଁ 2 ଜଣ ଗିରଫ ହୋଇଛନ୍ତି, ତାଙ୍କ ବିରୋଧରେ କେଉଁ ଦଫା ଲାଗିଥିବ ଆଇନ, ସେଠି କ'ଣ ଆଇନ କହୁଛି, ଆଉ ସେମାନଙ୍କୁ ଏଇ ସଜା କେତେ ରହୁଛି, କ'ଣ ଏଇ ଦିଗରେ ଆଇନର କ୍ଲାରିଟି କ'ଣ? ବର୍ତ୍ତମାନ ପୋଲିସ ଯାହା କରିବ କେବଳ 420 ଅର୍ 120B ଆଣ୍ଡ 409ରେ ହିଁ ତାଙ୍କୁ ବୁକିଂ କରିବ, କିମ୍ବା ITI ଆକ୍ଟକୁ ଲାଗୁ କରିବ, ଟେଲିଗ୍ରାଫ ଆକ୍ଟ ମଧ୍ୟ ଲାଗୁ ହେବ। ଯେହେତୁ ସେମାନଙ୍କର ଏଇ ଲିଙ୍କ୍ ରହୁଛି ଆପଣଙ୍କର ଅନଲାଇନ୍ରେ, ସେମାନଙ୍କର ଲିଙ୍କ୍ ରହିଛି ଏବଂ ସେଇ ଅନୁସାରେ ସେମାନେ କ୍ରାଇମ୍ ମାନେ ବ୍ୟାଟିଂଟା କରୁଛନ୍ତି ଆଉ ଚ୍ୟାଲେଞ୍ଜେସ୍ ହେଉଛି, ସେ ଅନୁସାରେ ପୋଲିସ ବର୍ତ୍ତମାନ କେବଳ IPC ଆଉ ITI ଆକ୍ଟକୁ ଟେଲିଗ୍ରାଫ ଆକ୍ଟକୁ ନେଇକି ହିଁ ସେମାନଙ୍କୁ ପ୍ରୋସିଡିଂ କରିପାରିବ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ସୀତ ମାରିକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ତ ବେଟିଂ ଲାଗୁଛି, ଏଠି ଯେଉଁ ବେଟିଂ କଥା କୁହାଯାଉଛି, କିନ୍ତୁ ଏ ବେଟିଂଟା ଗୋଟେ ମ୍ୟାଚ୍ ଫିକ୍ସିଂ ଆଉ ସ୍ପଟ୍ ଫିକ୍ସିଂକୁ ପ୍ରୋତ୍ସାହିତ କରୁଛି, କାରଣ ସେମାନେ ଯେତେବେଳେ ଇଏ ତ ଛୋଟ ମୋଟ ଏରିଆରେ ହେଉଛି, ଯେତେବେଳେ ସଞ୍ଜୀବ ଚାୱଲାଙ୍କ ଭଳିଆ ବୁକି ଆସୁଛନ୍ତି, ବଡ଼ ବଡ଼ ବୁକି ଆସୁଛନ୍ତି, ମ୍ୟାଚ୍କୁ ସେମାନେ ବେଟିଂ ଲାଗୁଛି, ସେତେବେଳେ ମ୍ୟାଚ୍କୁ ଫିକ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସ୍ପଟ୍ ଫିକ୍ସିଂ କଥା ଆସୁଛି, ତ ଏ ବେଟିଂର ଲିଙ୍କ୍ ଡାଇରେକ୍ଟ ମ୍ୟାଚ୍ ଫିକ୍ସିଂ ଆଉ ସ୍ପଟ୍ ଫିକ୍ସିଂ ସହିତ ରହୁଛି? ବେଳେ ବେଳେ ମ୍ୟାଚ୍ ଫିକ୍ସିଂରେ ହୁଏ, ସବୁବେଳେ ହୁଏ ନାହିଁ, ପରନ୍ତୁ ବ୍ୟାଟିଂ ବହୁତ କମନ୍ ଅଛି। ଆଉ ଆଇନ ଯେ ଅଛି ଆପଣଙ୍କୁ ଲାଗିବ 420, 465 ଫର୍ଜରି ବି ଲାଗିବ, ଯେହେତୁ ସିମ୍ କାର୍ଡ଼ ଗୁଡ଼ିକ ସବୁବେଳେ ଅଲଗା ନାମରେ କରନ୍ତି। 468 ଫର୍ଜରି ଫର୍ ଚିଟିଂ, ମାନେ ଫର୍ଜରି କାଗଜକୁ ଡକ୍ୟୁମେଣ୍ଟକୁ ଚିଟିଂ ପାଇଁ ୟୁଜ୍ କରୁଛନ୍ତି। 471 ୟୁଜିଂ ଅଗେନଷ୍ଟ ଫର୍ଜ ଡକ୍ୟୁମେଣ୍ଟ ୟୁଜ୍ ପ୍ରୟୋଗ କରିବା ପାଇଁ 25 ଅଫ୍ କ୍ଲସ୍ 3 ଅଫ୍ ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ ଲାଗିବ, ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ, ଆଉ ସେକ୍ସନ୍ 66D ଅଫ୍ ITI ଆକ୍ଟ ଫର୍ ୟୁଜିଂ ଇଏ ବେଟିଂ ଫର୍ ପର୍ସ ବାଇ ଇମ୍ପର୍ସନେସନ୍, ବାଇ ୟୁଜିଂ ବାଇ ଇମ୍ପର୍ସନେସନ୍, ଏସବୁ ଲାଗିପାରିବ। ପ୍ରତୁ କ'ଣ ହେଉଛି କି ଗ୍ୟାମ୍ବ୍ଲିଂ ଆକ୍ଟରେ ଅସୁବିଧା, ବିଶେଷ କରି ଅନଲାଇନ୍ ବେଟିଂରେ ଅସୁବିଧା କ'ଣ ହେଉଛି କି ୟା ଉପରେ ମାନେ ଆମ ଇଣ୍ଡିଆରେ ଗ୍ୟାମ୍ବ୍ଲିଂ କେତେ ଇଏରେ ଇଲିଗାଲ ହେଉଛି, ପରନ୍ତୁ ବିଦେଶରେ ଇଣ୍ଟରନ୍ୟାସନାଲ ଲରେ, ୟୁରୋପିଆନ ଲରେ ଗ୍ୟାମ୍ବ୍ଲିଂ ଇଜ୍ ନଟ୍ ଇଲିଗାଲ। ଆପଣ ଜାଣନ୍ତୁ ଟିକେ, ଜମା ଇଲିଗାଲ ନାହିଁ, ଲୋକ ସେଇଠିରେ ପରିଚାଳନା କରୁଛନ୍ତି, ୟୁରୋପରେ କିମ୍ବା ଅନ୍ୟ ଜାଗାରେ ସିଙ୍ଗାପୁରରେ ଏସବୁରେ କରୁଛନ୍ତି, ତାହେଲେ ଆପଣ ତାହା କିଛି କରିପାରିବେ ନାହିଁ, କାହିଁକି ସେ ଯେଉଁ ଅପରେଟ୍ କରୁଛି ସେଠି ଇଏ କରୁଛି ଲିଗାଲି କରେକ୍ଟ କରୁଛି, ସେ ଦେଶରେ ଯଦି କରୁଛି ଆପଣ ତାକୁ କିଛି କରିପାରିବେ ନାହିଁ। ସରି, ଦ୍ୱିତୀୟ ହେଉଛି ଆମେ ଖାଲି ତାର ଯେ ନେଟୱାର୍କକୁ ଟିକେ ଡିଫିକଲ୍ଟ କରିପାରିବା, ପରନ୍ତୁ ସମ୍ଭବ ହେଇନି, ବୁଝିପାରିଲେ? ତ ୟା ପାଇଁ ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଥିଲେ
2018 ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଥିଲା ସୁପ୍ରିମକୋର୍ଟ ଇଏ ଡିଭିଜନ ବେଞ୍ଚରେ, ସେ କହିଲେ କି ଆପଣ ଗୋଟେ ଆଇନ ଗୋଟେ ଗ୍ୟାମ୍ବଲିଂକୁ ଲିଗାଲାଇଜ୍ କରନ୍ତୁ, ତାର ମୁଁ ଆପଣ କହୁଛି ଲିଗାଲାଇଜ୍ ବେଟିଂ ଇନଭଲ୍ଭସ୍ ଦ ଏକ୍ସଟର୍ନାଲ୍ ଲ। କାହିଁକି କାହିଁ କହିଲେ କି ଗୋଟେ ଷ୍ଟଡିରେ ଦେଖାଉଛି 2 ଲକ୍ଷ କୋଟି 2 ଲକ୍ଷ କୋଟିର ଭାରତକୁ ଆମ ଦେଶକୁ ଲସ୍ ହେଉଛି ବେଟିଂ କ୍ରିକେଟ ବେଟିଂରେ ଏଭ୍ରି ଇୟର। ତ ତାପରେ ଗୋଟେ ଲ କମିଶନ ବସିଥିଲା, ଲ କମିଶନ ଗୋଟେ ରେକମେଣ୍ଡେସନ ଦେଲେ, ତାର ଲ କମିଶନ ରେକମେଣ୍ଡେସନ ତାକୁ June 2018 ସେମାନେ କହିଲେ କି ଲିଗାଲାଇଜିଂ ବ୍ୟାଟିଂ ଇନ୍ ଇଣ୍ଡିଆ ବଟ୍ ଅଣ୍ଡର ଷ୍ଟ୍ରିଞ୍ଜେଣ୍ଟ କଣ୍ଟ୍ରୋଲ। କହୁଛି ବ୍ୟାଟିଂକୁ ଲିଗାଲାଇଜ୍ କରନ୍ତୁ, କାହିଁକି କଣ୍ଟ୍ରୋଲ ହେବ ନାହିଁ, ଷ୍ଟ୍ରିଞ୍ଜେଣ୍ଟ କଣ୍ଟ୍ରୋଲରେ କରନ୍ତୁ। କାହିଁକି କ'ଣ ହେଉଛି ଇଣ୍ଟରନ୍ୟାସନାଲ ଲରେ ଦ ଅଥରିଟି ଆମ ଯେଉଁ ଦେଶ ଅଛି ଷ୍ଟପ୍ ଦେମ୍, ତାକୁ କୌଣ ପ୍ରକାରରେ ଆମ ବ୍ୟବସ୍ଥା ଯେହେତୁ ଆମର ଜୁରିଡିକ୍ସନ ନାହିଁ, ଆମେ ତାକୁ ଷ୍ଟପ୍ କରିପାରିବୁ ନାହିଁ, ଏଇଟା ଜାଣନ୍ତୁ। ଯେହେତୁ ଲିଗାଲାଇଜ୍ କଥା ଆସୁଛି, ଇଭିନ୍ ବେଟିଂ ଆସୋସିଏସନ୍ ଯେଉଁ ଅଛି ବିଭିନ୍ନ ସମୟରେ ପଲିଟିକାଲ ପାର୍ଟିକୁ ଏ ରିକ୍ୱେଷ୍ଟ ବି କରିଛି ଯେ ଆପଣ ମାନିଫେଷ୍ଟୋରେ ଏହା ରଖନ୍ତୁ ଯେ ଆପଣ ଆସିଲେ କ୍ଷମତାକୁ ଆସିଲେ ସ୍ପୋର୍ଟସରେ ବେଟିଂକୁ ଲିଗାଲାଇଜ୍ କରିବେ। ସିକ୍ତ ସେଠି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି DIG ଗୋଟେ କଥା କହୁଥିଲେ, ଯେଉଁ IP ଆଡ୍ରେସ୍ ଗୁଡ଼ା ରହୁଛି ସେଟା ସବୁ ବାହାରର, ତାକୁ ତାକୁ ସନ୍ଧାନ କରିକି ଆଡ୍ରେସ୍ କେଉଁଠୁ ତାକୁ ଧରିବା, ଏଇଟା ଡିଫିକଲ୍ଟ ହେଉଛି। ତ ରୁଟ୍କୁ ଯିବା ଏଠି ଡିଫିକଲ୍ଟ ଇମ୍ପସିବୁଲ୍ କହିବେ 100% ଆମେ କହିପାରିବା ଇଟ୍ସ ଡିଫିକଲ୍ଟ, କାରଣ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆପଣ ଆଡ୍ରେସ୍ ଯେତେବେଳେ ପାଇବେ, ଆମେ ଡାଇନାମିକ୍ ପ୍ରୋଟୋକଲ୍ ଆଡ୍ରେସ୍ ସେମାନେ ୟୁଜ୍ କରନ୍ତି। ଡାଇନାମିକ୍ ପ୍ରୋଟୋକଲ୍ ଆଡ୍ରେସ୍ରେ ଆପଣ ଗୋଟେ ମୋମେଣ୍ଟରେ ଗୋଟେ ଜାଗାରେ ରହିକି ଆପଣ 700 ଦେଶ ବୁଲିପାରିବେ। ଟେକ୍ ଇଟ୍ ଆନ୍ ଏକ୍ସାମ୍ପଲ୍, ମୁଁ ଏଇଠି ଅଛି, ଯଦି ମୁଁ ଡାଇନାମିକ୍ IP ୟୁଜ୍ କରିବି, ଗୋଟେ ସେକେଣ୍ଡ ପାକିସ୍ତାନ ଦେଖିବାକୁ, ଗୋଟେ ସେକେଣ୍ଡ ଚାଇନା, ଗୋଟେ ସେକେଣ୍ଡ ୟୁକ୍ରେନ୍, ଗୋଟେ ସେକେଣ୍ଡ USA, ଏଥିରେ କୌଣସି ଆପଣ ତାକୁ ଟ୍ରାପ୍ କରିବା ବହୁତ ଡିଫିକଲ୍ଟ ନା କେ ବରାବର। ହଁ, ଏବେ ରଷିଆନ୍ ସଫ୍ଟୱେୟାର କିଛି ଡେଭଲପ୍ ହେଇଛି ଯେଉଁଥିରେ କି ଆମେ ତାକୁ କିଛି ମାତ୍ରାରେ ଆମେ ସଲ୍ଭ କରିପାରୁଛୁ, ପୁରା ମାତ୍ରାରେ ଏପର୍ଯ୍ୟନ୍ତ ସଲ୍ଭ କରାହୋଇପାରିନାହିଁ। କାରଣ IP ଆମେ ଟ୍ରାପ୍ କରିବାକୁ ହେଲେ ଆମର ଯେଉଁ ମୋବାଇଲ୍ ଫୋରେନ୍ସିକ୍ ବା IPDR ଫୋରେନ୍ସିକ୍ ଆମେ ଯେଉଁ ୟୁଜ୍ କରୁଛୁ ତାକୁ ଆମେ ୱାର୍କଆଉଟ୍ କରିବାକୁ ପଡ଼େ। ଯେଉଁ ସାର୍ କହିଲେ ଟେକ୍ନିକାଲ୍ ଷ୍ଟଫ୍କୁ ଆସିବା, ଯଦି ଆମେ ଏଇ ବିଗତ ଲକ୍ଡାଉନ୍ ଆଉ ଅନ୍ଲକ୍ ଡ୍ୟୁରେସନ୍ସକୁ ଯିବା, ବିଗତ 7 ମାସ ଭିତରେ 27.97% ଆମର ଯେଉଁ ଗେମିଂ ବେଟିଂ ଗେମିଂ ଯେତିକି ଆପଣ ଦେଖିଥିବେ ବହୁତ ସାରା ଆପ୍ସର ଇଏ ଆସିଲେ, MPL ଯେଉଁଥିରେ ଆପଣ ଆଡ୍ସ ଦେଖିଥିବେ, ମୁଁ ଏଇ ବେଟିଂ ଜିତିକି ମୁଁ କାର୍ କିଣିଛି, ପୁଅ ପାଇଁ ଲ୍ୟାପଟପ୍ସ କିଣିଛି, ତ ଏଇଟା ଗୋଟେ ଇମ୍ପ୍ଲିକେସନ୍ ଆମ ଗେମ୍ରେ ଏତେ ଇନଭଲ୍ଭ କରିଦିଆଯାଉଛି ଯେ ଆମେ ଫାଇନାନ୍ସିଆଲ ଓରିଏଣ୍ଟେଡ଼୍ ହେଇଯିବା। ତ ସାଇକୋଗ୍ରାଫିକ୍ ଚେଞ୍ଜେସ୍ ଆମ ଭିତରେ ଆସୁଛି ଆପ୍ଲିକେସନ୍ସରେ, ଦ୍ୟାଟ୍ ଲିଡ୍ସ ଟୁ ଏ ବେଟିଂ। ତ ଆର ଯେଉଁ ଇନକ୍ରିମେଣ୍ଟ ହେଇଛି 27.9% ଯେଉଁ ଇନକ୍ରିମେଣ୍ଟ ହେଇଛି, ତା'ର ବିକଜ୍ ଅଫ୍ ଆମ ପାଖରେ ଯେଉଁ ସାର୍ ଯେଉଁ କହିଲେ 2014 IT ଆକ୍ଟ, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ, ଯେଉଁଟା 2014 ଆସିବାର ଥିଲା। ଆଉ ତା ସେଥିରେ ଯେଉଁ ଇ କମର୍ସ ଆଉ ବା ଆପ୍ଲିକେସନ୍ ଓରିଏଣ୍ଟେଡ଼୍ କିଛି ଲଜ୍ ଆସିବାର ଥିଲା, ସେଟା ଆମେଣ୍ଡମେଣ୍ଟ ହେଇଛି ସତ, ବଟ୍ ଏପର୍ଯ୍ୟନ୍ତ ଆମକୁ ଆସିପାରିନାହିଁ, ଯେଉଁଟାକି ସବୁଠୁ ବଡ଼ ଟେକ୍ନିକାଲ୍ ଫଲ୍ଟ। ଆମେ ଆଇନ ନାହିଁ କିନ୍ତୁ ଆମେ ଚାହିଁଲେ ବି ଆମେ ତାକୁ ପ୍ରୋଟେକ୍ଟ କରିପାରୁନୁ। ଯେମିତି ସାର୍ କହିଲେ କୌଣସି ଲିଗାଲ୍ ଇସ୍ୟୁସ୍ ନାହିଁ, ଯେମିତି ଆମର 66E ଅଛି, 67E ଅଛି, 71E ଅଛି, 72B ଅଛି, ଯେଉଁଥିରେ କି ଆମେ କୌଣସି ଡାଟା ଚୋରି ହେଉ କି କୌଣସି ମନି ଲଣ୍ଡ୍ରିଂ କେସେସ୍ ହେଉ, ଆମେ ସେ IT ଆକ୍ଟ ହିସାବରେ ଲଗାଇ ପାରିବା। ବଟ୍ ସେ ଜାଗାରେ ଯେତେବେଳେ ଆମର ବେଟିଂ କଥା ଆସୁଛି, ବେଟିଂରେ IT ଆକ୍ଟ ଲାଗିପାରିବ ନାହିଁ, କିନ୍ତୁ ଯେତେବେଳେ ଅନଲାଇନ୍ ସେଗମେଣ୍ଟ ଆଗୁଛି, ଅନଲାଇନ୍ ସେଗମେଣ୍ଟରେ ଆମେ ଡିଫର୍ମେସନ୍ କରିପାରିବା ୟା ଫିର୍ ଭାଇରାଲ୍ ଯେଉଁ ହେଉଛି କି ମନି ଲଣ୍ଡ୍ରିଂ ହେଉଛି, ସେ ସେଗମେଣ୍ଟରେ ଆମେ ଗୋଟିଏ ଆକ୍ଟ ଲଗାଇ ପାରିବା। ବଟ୍ ମୋର ଦ୍ୟାନ୍ ଦ୍ୟାଟ୍ ଆମେ ଆମ ପାଖରେ ଲ ନାହିଁ, ଆମେ ଲଗାଇ ପାରିବାନି। ଯଦି ଆସିବ ଆମେ ଟେକ୍ନିକାଲ୍କୁ, ତାର ସବୁଠୁ ବଡ଼ ରିସିଓ ରହୁଛି IP ଆଡ୍ରେସ୍ ଇଜ୍ ଦ ଓନ୍ଲି ରିଜନ୍ ଯେଉଁଥିରେ ଆମେ ଟ୍ରାପ୍ କରିପାରିବା। ୱିଦାଉଟ୍ IP ଆଡ୍ରେସ୍ ଆମେ କୌଣସି ଜିନିଷ କରିପାରିବା ନାହିଁ। ଆଉ ରହିଲା ଯେଉଁ ଡାଟା କଥା, ଆମେ ତା'ର ଡେଟା ଡାଟା କହିଲେ ବି ଆମେ ଯେଉଁ ଡାଟା ଲିଙ୍କ୍ସ ଆମେ ଦେଖିଛେ ଭାଇଜାଗରୁ ହାଇଦ୍ରାବାଦ ଦେନ୍ ଗଞ୍ଜାମ ଲଞ୍ଚ ହେଇଛି, ତ ଡାଟା ପାଇଲେ ଯଦି IP ଆଡ୍ରେସ୍ ନ ପାଉଛେ, ତ ଆମେ କେବେ ବି ତାଙ୍କୁ ପ୍ରୁଫ୍ କରିପାରିବା ନାହି� ଯେ ଏଇ ଲୋକ ଇନଭଲ୍ଭ ଅଛନ୍ତି। ଓକେ, ସିକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତା'ମାନେ ଏଠି ଧରାପଡ଼ୁଛନ୍ତି ଲୋକାଲି ଆମେ ତାକୁ ଧରିପାରିବା, କିନ୍ତୁ ଏ ଯେଉଁ ଆଇନ ରହିଛି ସେ ଆଇନରେ ସେମିତି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବ ନାହିଁ ବା ସେମିତି ସଜା ନାହିଁ ଯେଉଁଥିରେ କାହିଁକି ଏଇଟାକୁ ରୋକାଯାଇପାରିବ। ହଁ, ବର୍ତ୍ତମାନ ଯେଉଁ ଆଇନ ରହିଛି ସେଥିରେ ବହୁତ କମ୍ ଦଣ୍ଡାଦେଶ ହୋଇପାରିବ, କମ୍ ବର୍ଷ ପାଇଁ ହେବ, କିନ୍ତୁ ଏଥିରେ ଦେଖନ୍ତୁ ବ୍ୟାଟିଂଟା ଯେତେବେଳେ ହେଉଛି ଏଥିରେ ବହୁତ ଗୁଡ଼ିଏ ଲୋକ ଇନଭଲ୍ଭ ରହୁଛନ୍ତି, ବହୁତ ଗୁଡ଼ିଏ ଲୋକ ରହୁଛନ୍ତି। ମେନ୍ ରହୁଛନ୍ତି ଆପଣଙ୍କ 5 ଜଣ ପ୍ଲେୟର୍ସ, ଅମ୍ପେୟାର୍ସ, ଟିମ୍ ଅଫିସିଆଲ୍ସ, ବୁକିସ୍ ମଧ୍ୟ ରହୁଛନ୍ତି। ଏମାନେ ରହିଲେ ଗୋଟେ ଫେସିଲିଟେଟର୍ ହିସାବରେ ରହିକି ଏମାନେ କାମ କରୁଛନ୍ତି। ଏମାନଙ୍କୁ ଧରିଲା ବେଳକୁ ଲୋକାଲ ଯାହା ଆମର ଆଇନ ରହିଛି ସେହି ଅନୁସାରେ ହିଁ ୟାକୁ ଅପରେଟ୍ କରିବାକୁ ପଡ଼ୁଛି। ପୋଲିସ ପାଖରେ ମଧ୍ୟ ସେମିତି ଗୋଟେ ଲିଙ୍କ୍ ତିଆରି କରିବାର ଅଛି, ୟାକୁ ଯଦି ବଢ଼େଇବାର ଅଛି ତାହେଲେ ପୁରା ଆପଣଙ୍କର
ଟୋଟାଲ୍ ଏଣ୍ଟାୟର ଏଇ ପାଞ୍ଚ ଜଣ ଯାକୁ ଲିଙ୍କ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ପୋଲିସ ପାଖରେ ଗୋଟେ ଷ୍ଟ୍ରଙ୍ଗ କେସ୍ ବି ହୋଇପାରିବ ଆଉ ତାକୁ ପ୍ଲେସମେଣ୍ଟ କରିହେବ। ଯେମିତିକି ଆପଣଙ୍କର 2013ରେ ହେଇଥିଲା, ଆପଣଙ୍କର ସେଥିରେ BCCIର ଯେଉଁ ରହିଥିଲା ଆଣ୍ଟି କରପ୍ସନ୍ କୋଡ୍, ତାକୁ ୟୁଜ୍ କରାଯାଇଥିଲା। ସେଇଟା ଯଦି କରାଯାଇପାରିବ, ସେଇ ଯେଉଁ ଲିଙ୍କ ଯଦି ତିଆରି କରାଯାଇପାରିବ ଆଉ ତାକୁ ଯଦି ସେ ଅନୁସାରେ ଇନଭେଷ୍ଟିଗେସନ୍ କରାଯାଇପାରିବ, ତାହେଲେ ଗୋଟେ ବଡ଼ ଧରଣର ହୋଇପାରିବ। ଏବଂ ଏଇଟା ଲୋକାଲ ଲ ଲାଗିଲେ ମଧ୍ୟ ଆପଣଙ୍କର ଗୁଡ଼ାଏ ବ୍ୟାଟିଂ ସିଷ୍ଟମ୍ସକୁ ବନ୍ଦ କରିବା ପାଇଁ। ଆଉ ଗୋଟେ କଥା ଆସୁଛି, ବ୍ୟାଟିଂକୁ ଲିଗାଲାଇଜ୍ କରିବା କଥା ଆସୁଛି, ସ୍ପୋର୍ଟସରେ ବ୍ୟାଟିଂକୁ ଲିଗାଲାଇଜ୍ କରିବା କଥା ଆସୁଛି। ଯେମିତି ଇଂଲଣ୍ଡରେ କୁହନ୍ତୁ, ଅନ୍ୟ ୟୁରୋପିଆନ କଣ୍ଟ୍ରିରେ ଯେମିତି ୟୁରୋପିଆନ ଫୁଟବଲ ଲିଗ୍ରେ ହେଉ, ଅନ୍ୟ ଇଏରେ ବ୍ୟାଟିଂ ହୁଏ, ସେଇଟା ସେଠି ଲିଗାଲାଇଜ୍ ଅଛି। ଆମର ଯେହେତୁ ଏବେ କହୁଥିଲେ ସାର୍, ଯେମିତି କହୁଥିଲେ ଯେ ଆମର ରେଭିନ୍ୟୁ ବହୁତ ଆସୁଛି, କଣ୍ଟ୍ରିଜ୍କୁ ରେଭିନ୍ୟୁ ଆସୁଛି, ସେଥିପାଇଁ ଅନରେବୁଲ ସୁପ୍ରିମ୍ କୋର୍ଟ ତାକୁ ଲିଗାଲାଇଜ୍ କରିବା ପାଇଁ କହୁଛନ୍ତି। ଗୋଟେ ଦୃଷ୍ଟିରୁ ଲିଗାଲାଇଜ୍ କଲେ ମଧ୍ୟ ଭଲ, କାରଣ ଯେଉଁ ଏଥିରେ ବହୁତ, ଦେଖନ୍ତୁ କେବଳ ଯୁବପିଢ଼ି ନାହିଁ, ବହୁତ ସାନ ପିଲା ମଧ୍ୟ ଇନଭଲ୍ଭ ହୋଇଯାଉଛନ୍ତି। ସେମାନେ ଯେତେବେଳେ ଗରିବ ଶ୍ରେଣୀର ପିଲା ବି ଇନଭଲ୍ଭ ହୋଇଯାଉଛନ୍ତି, ରୋଜଗାର ନ ପାଇକି ଲୋକମାନେ ଇନଭଲ୍ଭ ହୋଇଯାଉଛନ୍ତି ସେଥିରେ, ଆଉ ସେ ବହୁତ ଗୁଡ଼ିଏ ପଇସା ନଷ୍ଟ କରୁଛନ୍ତି, ଯଦ୍ୱାରା କି ସେଇଟାକୁ ଆଉ କଣ୍ଟ୍ରୋଲ କରାଯାଇପାରୁନି। କିମ୍ବା ଏବେ ଧରନ୍ତୁ ବ୍ରହ୍ମପୁରରେ ଦୁଇ ଜଣଙ୍କୁ ଧରାଗଲା, କେବଳ କ'ଣ ଦୁଇ ଜଣ ଅଛନ୍ତି, ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଘରେ ଖେଳ ଚାଲିଥିବ, ଏଇଟା କିଛି ମାନେ ରୁଲ୍ ଆଉଟ୍ କରାହେଇପାରିବ ନାହିଁ, ସମସ୍ତେ ଖେଳୁଥିବେ। କାହିଁକିନା ଆଜିର ତାରିଖରେ, ଆଜି ଏବେ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ରହିଛି, ଏ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଲୋକଙ୍କ ପାଖରେ ଫାଇନାନ୍ସିଆଲ କ୍ରାଇସିସ୍ ରହିଛି, ଆଉ ସେମାନେ ସେଇଟାକୁ ମିଟ୍ ଆଉଟ୍ କରିବା ପାଇଁ ଏଥିରେ ମଧ୍ୟ ଇନଭଲ୍ଭ ହୋଇଯାଉଛନ୍ତି। ଓକେ, ସଞ୍ଜୀବ ମାରିକ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଇ ଯେଉଁ ବେଟିଂ ଭଳିଆ ଗୋଟେ ଯେଉଁଥିରେ ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆସୁଛି, ନିଜେ DIG କହୁଛନ୍ତି ଦୁବାଇ ଲିଙ୍କ ରହୁଛି, ଅନ୍ତରାଷ୍ଟ୍ରୀୟ ଲିଙ୍କ ରହୁଛି, ଏ କ୍ଷେତ୍ରରେ ଆମ ପୋଲିସ ପାଖରେ ସେତିକି ଏକ୍ସପର୍ଟାଇଜ୍ ଅଛି ଯେ ଆମେ ରୁଟ୍କୁ ଯାଇପାରିବା ନା ଏଇଟା ଏତେ ଇଜି ନୁହଁ? ଏକ୍ସପର୍ଟାଇଜ୍ର କଥା ନୁହେଁ, ମୁଁ ଯେ ଆଗକୁ କହିଲି ଆପଣଙ୍କୁ, ଖାଲି ଦୁବାଇଟା ଆପଣ କହୁଛନ୍ତି ଏଇଟା ଗୋଟେ ଅନେସେସରି ତାକୁ ଇଏ ଦେବା ପାଇଁ, ଖାଲି ଦୁବାଇରେ ହେଉଛି ସବୁ ଇଏ ସେଇଟିରେ ଚାଲୁଛି, ଏଟା ନାହିଁ। ଇଣ୍ଟରନ୍ୟାସନାଲ ଲିଗାଲାଇଜ୍ଡ ଅଛି, ମୁଁ ନ୍ୟାସନାଲ ମିଡିଆରେ ଇଣ୍ଟରନ୍ୟାସନାଲ ମିଡିଆରେ ଯେଉଁ ଖବର ବାହାରିଛି ତାକୁ ହିଁ ଆଧାର କରିକି ମୁଁ ଏକଥା କହୁଛି। ଯେଉଁ ଖବର ଆସୁଛି ବିଭିନ୍ନ ସମୟରେ ଡି ଲିଙ୍କ କଥା ଆସିଛି, ଅନିସ ଇବ୍ରାହିମ କଥା ଆସିଛି, ସ୍ପଟ୍ ଫିକ୍ସିଂ କଥା ଆସିଛି, ଶୁଣନ୍ତୁ ସେ ଗୋଟେ ଥିବ, ପରନ୍ତୁ ଯେ ପ୍ରକାର ସିଷ୍ଟମ୍ ଅଛି ପୁରା ବିଶ୍ୱରେ ଚାଲୁଛି, ଆପଣ ତାକୁ ଆମର ଜୁଡିସିଆଲ ଯେହେତୁ ନାହିଁ ଆପଣ କିଛି କରିପାରିନି। ଆଇନ କ'ଣ କହୁଛି, ଯେ ଦେଶରେ ଲୋକ କାମ କରୁଛି, କ୍ରାଇମ୍ କରୁଛି ଯଦି ସେ ଦେଶର କ୍ରାଇମ୍, ତ ଆମେ ଦେଶ କିଛି କରିପାରିବ ନାହିଁ, ସେ ଯଦି ସେଠିରୁ ଅପରେଟ୍ କରୁଛନ୍ତି, ବୁଝିପାରିଲେ, ଆଇନଟା ଏଇଟା ଅଛି। ଆଉ ଦ୍ୱିତୀୟ, ଏଇଟା ଇଣ୍ଡିଆରେ ବି ବହୁତ ଚାଲୁଛି, ଇଣ୍ଡିଆରେ ବହୁତ ସ୍ମୁଥ ସିଷ୍ଟମ୍ ଅଛି। ଗୋଟେ ମଖିଜା ବୁକିସ୍କୁ ଧରା ପଡ଼ିଥିଲା, ସେ କହିଛନ୍ତି ଖାଲି ମହାରାଷ୍ଟ୍ରରେ 20-25,000 ଲୋକ ବୁକିସ୍ ଅଛନ୍ତି, ଆଉ ମାସକେ ସେମାନେ ହପ୍ତା ମୁମ୍ବାଇରେ 3-5 lakh ମାସକେ ହପ୍ତା ଦିଅନ୍ତି, ତାର ଥାନା ଲେବଲରେ 10,000 ଦଉଛନ୍ତି, ତାର କ୍ରାଇମ ବ୍ରାଞ୍ଚକୁ ଦଉଛନ୍ତି, SAP ଲେବଲରେ ଦଉଛନ୍ତି, ତା ଉପରେ ଦଉଛନ୍ତି, ଆଉ ସେମାନେ ତାକୁ ନଷ୍ଟ କରିବା ଚାହୁଁନାହିଁ। କମ୍ ସମୟ ଅଛି, ତା ମାନେ ଏକଥା କୁହାଯାଇପାରିବ ତାକୁ ରୋକିବା ଅପେକ୍ଷା ଲିଗାଲାଇଜ୍ କରିଦେଲେ ବେଟର। ଡେଫିନେଟଲି 2 lakh ଯୋ ଆମର କୋଟି ଟଙ୍କା ଲସ୍ ହେଉଛି, ସେଟା ଆମର ରେଭେନ୍ୟୁ ହବ। ଆଉ ବର୍ତ୍ତମାନ ବି କଡ଼ା ଆଇନ ଲାଗିଛି, ସେ 467 ଅର 468 ଯିଏ ଅଛି ଫର୍ଜରୀ, ସେଠିର ନର୍ମାଲ କୋର୍ଟ ମେଜିଷ୍ଟ୍ରେଟ କୋର୍ଟ ବେଲ୍ ଦେଇପାରିବ ନାହିଁ, ସେମାନେ 14 ଦିନ ନିଶ୍ଚୟ ବେଲ୍ ପୋଲିସ ରିମାଣ୍ଡ ରହିଯିବ, ତାପରେ ହାୟର କୋର୍ଟରେ ଯାଇକରି ସେସନ, ତାପରେ ତାକୁ ବେଲ୍ ମିଳିବ ସେସନ ଇଏ କୋର୍ଟରେ। ବହୁତ ଧନ୍ୟବାଦ ସୀତ ମାରିକ। ସୀତ ସେଠି ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଇଏ ଗୋଟେ ବଡ଼ ରାକେଟ୍ ଅଛି, ଯାହା ସୀତ ମାରିକ କହୁଥିଲେ ଯେ ରୁଟ୍କୁ ପହଞ୍ଚିବା ଗୋଟେ ପ୍ରକାର ଇମ୍ପସିବୁଲ, ମାନେ ଗୋଟେ ଗୋଟେ ଏରିଆରେ ଯେଉଁ ପ୍ରକାର ବୁକି ଅଛନ୍ତି, ଯେଉଁଭଳିଆ ମ୍ୟାଚ୍ ଫିକ୍ସିଂ ହେଉଛି, ସ୍ପଟ୍ ଫିକ୍ସିଂ ହେଉଛି, ରାଦର ତାକୁ ଲିଗାଲାଇଜ୍ କରିବା କଥା। କିନ୍ତୁ ଏବେ ଯେଉଁ ଟେକ୍ନୋଲୋଜି ଯେଉଁଭଳି ଭାବେ ଇମ୍ପ୍ରୁଭ୍ କରୁଛି, ଏଠି ଯେଉଁ ବୁକିମାନେ ବା କୁହନ୍ତୁ ଯେଉଁମାନେ ବେଟିଂରେ ଅଛନ୍ତି, ସେମାନେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ତାକୁ ପୋଲିସ ବି ତାକୁ କାଉଣ୍ଟର, କାରଣ ଇଏ ଖାଲି ବେଟିଂକୁ ରୋକିବା ପାଇଁ ତ ଗୋଟେ ଡିପାର୍ଟମେଣ୍ଟରେ କନଷ୍ଟାଣ୍ଟଲି ଟାଇମ୍ ଦେଇପାରିବନି। କନଷ୍ଟାଣ୍ଟଲି କହିବାକୁ ଗଲେ ବେଟିଂରେ ଯେଉଁ ଲେବଲ୍ ଅଫ୍ ମାନେ ମନି ଇନଭଲ୍ଭ ଅଛି, ସେ ଲେବଲ୍ ଅଫ୍ ମନି ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ପାଇଁ ଇନଭଲ୍ଭ ହେବ, ତାର 10% ବି ହେବ ଆମେ ଭାବିବା ଅନୁଚିତ, ତାର 10% ବି ହେଉନାହିଁ। ଦ୍ୱିତୀୟ କଥା, ଯେଉଁ ଆପଣ ସାର୍ଙ୍କୁ ପଚାରିଲେ ରିସୋର୍ସେସ୍ କଥା ବା ପୋଲିସର ପୋଟେନ୍ସିଆଲିଟି ଏକ୍ସପର୍ଟ ଉପରେ, ତ ବିଫୋର୍ ଗୋଇଂ ଟୁ ଦ୍ୟାଟ୍ ପୋଲିସ ଏକ୍ସପର୍ଟ, ଆମ ପାଖରେ ସେତିକି ରିସୋର୍ସେସ୍ ଅଛି କି, ପୋଲିସ ଡିପାର୍ଟମେଣ୍ଟ ପାଖରେ ସେତିକି ରିସୋର୍ସେସ୍ ଅଛି କି, ଆମକୁ ଗୋଟେ GBPSର ଦରକାର, ଫ୍ରିକ୍ୱେନ୍ସି ମଡ୍ୟୁଲେସନ୍ ଡାଟା, ୱେବ୍ଲେନ୍ଥ ଡାଟା ଦରକାର, ଯେଉଁଥିରେ କି ଆମେ ଗୋଟେ ଜଣଙ୍କୁ ଟ୍ରାପ୍ କରିପାରିବା, ଆମକୁ ଟ୍ରାପ୍ କରିବାକୁ ତ ଆମକୁ ସେତିକି ଡାଟା, ଯେଉଁ ଇଣ୍ଟରନେଟ୍ ପ୍ରୋଭାଇଡର୍ ବ୍ୟାଣ୍ଡୱିଡ୍ଥ ମିଳୁନି, ଆମେ ସେ ଜାଗାରେ ପହଞ୍ଚିବା କେମିତି? ଯେଉଁ ଟେକ୍ନୋଲୋଜିକାଲ ସାଭି ପିପୁଲ୍ସ ଦରକାର ଆମ ଡିପାର୍ଟମେଣ୍ଟ, ସେ ଟେକ୍ନୋଲୋଜିକାଲ ସାଭି ପିପୁଲ୍ସ ଅଛନ୍ତି କି? ଆଜିକା ଡେଟ୍ରେ ୱାଲେଟ୍ କ୍ରାଇମ୍ ଏତେ ହେଉଛି, ଆମେ ତ
କଣ୍ଟ୍ରୋଲ କରିପାରୁନି। ଆଉ ୱାଲେଟ୍ ଯଦି ଚୋରି କଣ୍ଟ୍ରୋଲ କରିବା ଆମେ ବେଟିଂ ଯେତେବେଳେ ଯାଉଛେ ସେ ମୋର ଟେକ୍ନୋଲୋଜି ମୋର ଫାଇନାନ୍ସ ଇନଭଲ୍ଭ ତ ସେ ଜାଗାରେ ଆମେ କେମିତି କଣ୍ଟ୍ରୋଲ କରିବା ବୋଲି ଭାବିବା ଦ୍ୟାଟ୍ସ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ଦ୍ୱିତୀୟ କଥା ଯଦି ଆମେ ଆସିବା ଯେ ଟେକ୍ନୋଲୋଜିକାଲ ତାକୁ କଣ୍ଟ୍ରୋଲ କରିବା ତ ଆମକୁ ଟେକ୍ନୋଲୋଜିକାଲ ଗୋଟେ ଆମର ଯେଉଁ ବାହାର କମ୍ପାନୀଜ୍ ଅଛନ୍ତି ଗୁଗୁଲ୍ଠୁ ଆରମ୍ଭ କରି ଫେସବୁକ୍ଠୁ ଆରମ୍ଭ କରି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଯେତେ କମ୍ପାନୀଜ୍ ଅଛନ୍ତି ସେମାନଙ୍କ ସହିତ ଆମର ଆଇଟିଆର୍ କୋଲାବରେଟ୍ କରିବା ଦରକାର। ଲ ଆପଣମାନଙ୍କ ସହ ମୋଟାମୋଟି ଏତେ ସହଜ ନୁହେଁ ଏଇ ବେଟିଂର ରୁଟ୍କୁ ଯିବା। ରାଧାର ଶିକ୍ତ ମାରିକ ଯେଉଁ କଥା କହୁଥିଲେ ସୁପ୍ରିମକୋର୍ଟ ବି ସେ କଥା କହୁଛନ୍ତି ଲିଗାଲାଇଜ୍ କରିବା କଥା, ହୁଏତ ବହୁତ ଏମାଉଣ୍ଟ ଗୋଟେ ଆସିବ। ଆଉ ବେଟିଂ ଆସୋସିଏସନ୍ ବି ଏ ନେଇକି ବାରମ୍ବାର ଡିମାଣ୍ଡ କରୁଛି। ସବୁଠୁ ବଡ଼ କଥା ହେଉଛି ଦାଉଦ ଇବ୍ରାହିମ 80 ଦଶକରେ କ୍ରିକେଟକୁ କଣ୍ଟ୍ରୋଲ କରୁଥିଲା, ମ୍ୟାଚ୍ ଫିକ୍ସିଂ କଥା ଆସୁଥିଲା, ଏବେ ବି ସେ ତା ହାତରେ ରିମୋଟ, କିନ୍ତୁ ତରିକା ବଦଳିଛି, ଟେକ୍ନୋଲୋଜି ବଦଳୁଛି, ଏବେ ଅନଲାଇନ୍ରେ ବେଟିଂ ହେଉଛି। ରୋକଠୋକ୍ ଏଇଠି ରଖୁଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଏବଂ ଶ୍ରୀଯୁକ୍ତ ସତୀଶ ପାଣିଗ୍ରାହୀ ଆଜି ରୋକଠୋକ୍ରେ ସାମିଲ ହୋଇଥିବାରୁ ଧନ୍ୟବାଦ।